ମୁଁ ଆଜି କହିବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭାରତବର୍ଷର କେନ୍ଦ୍ର ସରକାରଙ୍କର ଯେତେବେଳେ ଯେଉଁ ପ୍ରକାରର ଅବହେଳା କରାଯାଏ, ବୈମାତ୍ରିକ ମନୋଭାବ ରଖାଯାଏ ଓଡ଼ିଶା ପ୍ରତି, ସବୁବେଳେ ଯୁବ ଛାତ୍ରମାନେ ରାଜରାସ୍ତାକୁ ଆସନ୍ତି ଓ ତାଙ୍କର ହକ୍ର କଥା କୁହନ୍ତି। ଆଜି ମଧ୍ୟ ସେହି ହକ୍ର କଥା ଆମେ କହୁଛୁ ଯେ ଓଡ଼ିଶାର ଯେଉଁ ନାର୍ଯ୍ୟ ହକ୍ ଯେଉଁ ସବୁ କଥା ସେ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତିକି ସେ କେତେ ପରିମାଣରେ ରକ୍ଷା କରିଛନ୍ତି ଓ ଆମର ଯେଉଁ ହକ୍ ରହିଛି ସେ ହକ୍ ଆମେ କେତେ ପରିମାଣରେ ପାଇଛୁ ତାହାର ଜବାବ ସେମାନେ ରଖନ୍ତୁ। ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ହକ୍ ମାଗୁଛି ଓଡ଼ିଶା, ତେଣୁକରି ସେ କ'ଣ କହୁଛନ୍ତି, ସେ ହେଉଛନ୍ତି ଚୋର ବାଛାଏ ସୋର, ତେଣୁକରି ସେ ଭାରତବର୍ଷକୁ ଲୁଣ୍ଠନ କରିଛନ୍ତି ପାଞ୍ଚ ବର୍ଷ ମଧ୍ୟରେ, ତେଣୁକରି ସେ ଲୁଣ୍ଠନକାରୀମାନଙ୍କର କ'ଣ କଥା ରହିଛି ତାକୁ ତାର ଉତ୍ତର ଦେବା ପାଇଁ ମୁଁ ଠିକ୍ ବୋଲି ଭାବୁନାହିଁ। କେବଳ ଜୋର ଭାଷଣ ଦେବା ଓ ଲୋକମାନଙ୍କୁ ପ୍ରତିଶ୍ରୁତି ଦେବା ବଦଳରେ ପ୍ରହେଳିକା ଯେଉଁ କରିଛନ୍ତି ଓ ତାତ୍ସଲ୍ୟ କରି କହିଛନ୍ତି ଯେ ଏଗୁଡ଼ା ସବୁ ତ ହେଉଛି ଜୁମ୍ଲା, ତେଣୁକରି ଏ ଯେଉଁ ଭୋଟ୍ ମାଗିବାର ଗୋଟେ ତରିକା, ତେଣୁକରି ଭୋଟ୍ର ସମୟ ଚାଲିଯାଇଛୁ, ତେଣୁକରି ଆମେ ଏଭଳି ଯାହା ମିଛ କହିଥିଲୁ ତା'ର କୌଣସି ଫରକ ପଡ଼ିବନି। ଆଜି ସେ ଫରକ ସମୟ ଆସିଛି, ଆଜି ତାଙ୍କୁ ଜବାବ ଦେବାର ସମୟ ଆସିଛି। ଆଜି ପାଞ୍ଚ ବର୍ଷର ସରକାର ଯେଉଁ ଲୋକମାନଙ୍କୁ ମ୍ୟାଣ୍ଡେଟ୍ ଦେଇଥିଲେ ସେ ପାଞ୍ଚ ବର୍ଷ ସରିଛି, ଏବଂ ସେହି ସମୟରେ ଆମେ ପଚାରିବାକୁ ଚାହୁଁଛୁ ଯେଉଁ କହିଥିଲେ ଯେ ପୂର୍ବ ଭାରତରୁ ଭାରତବର୍ଷର ବିକାଶ ହେବ, ଓଡ଼ିଶା ତ ପୂର୍ବ ଭାରତରେ ଯାଉଛି, ଆଜି ପୂର୍ବ ଭାରତ ରେଳତଟକୁ ଭାଙ୍ଗି ସେ କ'ଣ ଓଡ଼ିଶାର ବିକାଶ କଲେ, କ'ଣ ପୂର୍ବ ଭାରତର ବିକାଶ କରିବାକୁ ଚାହୁଁଛନ୍ତି, ସେ ପ୍ରଶ୍ନ ମଧ୍ୟ ଆମର ରହିଛି। ଯେଉଁ କହିଥିଲେ ଯେ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଓଡ଼ିଶାକୁ ମିଳିବ, ତ ତାଙ୍କ ନିର୍ବାଚନ ଏଜେଣ୍ଡାରେ ମଧ୍ୟ ଏକ ନମ୍ବରରେ ଥିଲା, ସେ ଏଜେଣ୍ଡାକୁ ସେ ୱେବସାଇଟ୍ରୁ ମଧ୍ୟ ହଟେଇ ଦେଇଛନ୍ତି, ତେଣୁ କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା। ମୁଁ ସେଇ ଏହିସବୁ ଯେଉଁ ପ୍ରଶ୍ନ ରହିଛି, ଯେଉଁ ନିଯୁକ୍ତି କଥା କହିଥିଲେ ଯେ ଭାରତବର୍ଷର ଯୁବକମାନଙ୍କୁ ସେ 2 କୋଟି ଚାକିରି ଦେବେ ବର୍ଷକୁ, ତ ଓଡ଼ିଶାର ଭାଗ ହିସାବରେ 8 ଲକ୍ଷ ବର୍ଷକୁ ହେଲେ 40 ଲକ୍ଷ ପାଞ୍ଚ ବର୍ଷ ହେଲା, କେତେ ଯୁବକମାନେ ଚାକିରି ପାଇଛନ୍ତି ସେ ପ୍ରଶ୍ନ ଆମେ ତାଙ୍କୁ ପଚାରିବାକୁ ଚାହୁଁଛୁ, ହକ୍ ମାଗୁଛୁ। ଆମେ ଯେଉଁ ଖେଳବାଇ କ୍ଷେତ୍ରରେ 20,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ସେ ବର୍ଷକୁ ନେଉଛନ୍ତି ରୟାଲିଟି ହିସାବରେ, ତ କେତେ ଓଡ଼ିଶାକୁ ଦେଉଛନ୍ତି, ସେ କହୁଛନ୍ତି ଆମେ 5,000 ଦେଉଛୁ ବା 10,000 ଦେଉଛୁ, 2,000 ଦେଉଛୁ, 5,000 ଦେଉଛୁ, 1,000 କୋଟି ମଧ୍ୟ ଖର୍ଚ୍ଚ କରିବା ପାଇଁ ସେ ସୁଯୋଗ ଦେଉନାହାନ୍ତି। କିନ୍ତୁ ଆମେ ଯଦି ରେଳବାଇ କଥା କହିବା ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମାଗଣାରେ ଜାଗା ଯୋଗାଇ ଦେଇଛନ୍ତି, ଅଧା ପଇସା ମଧ୍ୟ ଯଦି ଖର୍ଚ୍ଚର ଅଧା ଗାଁ ମଧ୍ୟ ଦାୟିତ୍ୱ ନେଇଛନ୍ତି। ତାପରେ ମଧ୍ୟ କ'ଣ ପାଇଁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ କଥା ହେଇପାରେ, ସେ କଥା ମଧ୍ୟ ଆମ ଏଇ ପ୍ରଶ୍ନ ରହିଛି। ଯେଉଁ କୋଇଲା କଥା ଆମେ କହିବା, ଯେ କୋଇଲା ରୟାଲିଟିରେ କହିଥିଲେ ଯେ ଓଡ଼ିଶାକୁ 70,000 କୋଟି ଟଙ୍କା ମିଳିବ, ତ ଆଜି 370 ମାତ୍ର ସେ ଦେଇଛନ୍ତି 3-5 ବର୍ଷ ମଧ୍ୟରେ, ଯେଉଁ 3 ବର୍ଷ ପୂର୍ବରୁ ଯେଉଁ କଥା ନିଷ୍ପତ୍ତି ନେଇଥିଲେ। ତେଣୁକରି ଯେଉଁ ବ୍ୟାଙ୍କିଂ କଥା କୁହନ୍ତୁ, ଯେ କହିଥିଲେ ଯେ ପ୍ରତ୍ୟେକଟି ପଞ୍ଚାୟତରେ ବ୍ୟାଙ୍କ ଖୋଲିବ, ଆଜି ଡିମୋନିଟାଇଜେସନ୍ ପରେ ଆପଣ ଦେଖିଥିବେ କେଉଁ ପ୍ରକାର ଲୋକ ହାହା କରି ହାହାକାର କଲେ ଓ ଲୋକଙ୍କର ପଇସା ନିଜ ପଇସା ମଧ୍ୟ ନିଜକୁ ଏକ୍ସଚେଞ୍ଜ କରିବା ପାଇଁ ଆସିବାକୁ ପଡ଼ିଲା ସଦର ମହକୁମାମାନଙ୍କୁ। ତେଣୁ ଆପଣ ଦେଖିବେ ଯେ ଟେଲିକମ୍ କଥା ଆମେ ଯଦି କହିବା, ତ ଆଜି ସେ ଡିମ୍ଡିଙ୍ଗା ପିଟୁଛନ୍ତି ଯେ ପ୍ରତ୍ୟେକ ଜାଗାରେ ଆମେ ଡିଜିଟାଲାଇଜେସନ୍ କରୁଛୁ, ତ ଡିଜିଟାଲାଇଜେସନ୍ ଯଦି କରୁଛନ୍ତି ତ ଆଜି ପ୍ରତ୍ୟେକଟି ପଞ୍ଚାୟତରେ ନେଟୱାର୍କ ମଧ୍ୟ ଅଛି କି, ତେଣୁ ସେ ପ୍ରଶ୍ନ ମଧ୍ୟ ଆମେ କରିବା ପାଇଁ ଚାହୁଁଛୁ। ତେଣୁ ଏଭଳି ଅନେକ ପ୍ରଶ୍ନ ଯେଉଁ ରହିଛି, ଯେ 11ଟି ପ୍ରଶ୍ନ ସମ୍ବଳିତ ଆମେ ଯେଉଁ କାର୍ଯ୍ୟକ୍ରମ ଧରିଛୁ, ତେଣୁ ସେ ଏହି କାର୍ଯ୍ୟକ୍ରମକୁ ନେଇ ଆମେ ପ୍ରତ୍ୟେକଟି ପଞ୍ଚାୟତକୁ ଯିବୁ, ପ୍ରତ୍ୟେକଟି ଜୋନ୍ ସ୍ତରକୁ ଯିବୁ ଓ ଯୁବକ ଛାତ୍ରମାନଙ୍କୁ ସେଥିରେ ସାମିଲ କରିବୁ ଓ ଆମର ଯେଉଁ ନାର୍ଯ୍ୟ ହକ୍ ରହିଛି, ନାର୍ଯ୍ୟ ଦାବି ରହିଛି, ଦାବି ଯେଉଁ ପର୍ଯ୍ୟନ୍ତ ଉତ୍ତର ଯେଉଁ ପର୍ଯ୍ୟନ୍ତ ସେ ନ ରଖିବେ ଏ କାର୍ଯ୍ୟକ୍ରମ ଜାରି ରହିବ।